ବଛର ଉତାରୁ ବଛର ବିତୁଛେ ହେଲେ ନାଇଁ ସରୁଛେ ବ୍ରିଜ୍ କାମ। 24 ବଛର ବିଜେଡ଼ି ସରକାର ବିକାଶ ନାଁ ଖାଲି ଧୋକା ଦେଇଛେ। ଠିକାଦାର ପୋଷୁଥିଲା କାହିଁ ବିଜେଡ଼ି ସରକାର ସେତେବେଳେ? ବ୍ରିଜ୍ କାମ ସରବା ଲାଗି ପ୍ରଶାସନ କି ଆର୍ କେତେ ବଛର ଦରକାର? କେତେବେଳେ ନଦୀର ପାଣି ଯିବା ଆଇବାର କରୁଛନ୍ ଲୋକେ ତ ଆର୍ କେତେବେଳେ 20 କିଲୋମିଟର ଦେଇ ଭିନ୍ ଭିନ୍ ଆଡ଼େ ଯାଉଛ ଦେଖୁନି ରିପୋର୍ଟ। ପଛର ଉତାରୁ ପଛର ବିତି ଯାଉଛେ ହେଲେ ନାଇଁ ସରୁଛେ ବ୍ରିଜ୍ କାମ। 24 ବଛରର ବିଜେଡି ସରକାର ବିକାଶ ନାଁ ଦେଇଛନ୍ ଧୋକା। ଠିକାଦାର ପୁଷୁଥିଲା କାଇଁ ବିଜେଡି ସରକାର? ବ୍ରିଜ୍ କାମ ସରବାର ଲାଗି ଆର୍ କେତେ ବଛର ନେବା ପ୍ରଶାସନ? କେବେ ସରବା ବାଦିପଡ଼ା ସଇଁତଲା ବ୍ରିଜ୍ କାମ? ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ବାଦିପଡ଼ା ସଇଁତଲାକେ ଯିବାର ଆଇବାର ଲାଗି ବଡ଼ା ଗୁଲଗୁଲା ହେଉଛନ୍ ଲୁକେ। ପଛର ଉତାରୁ ପଛର ବିତି ଯାଉଛେ ହେଲେ ନାଇଁ ସରିପାରବାର ବ୍ରିଜ୍ କାମ। ନଏଦର ଇଫାଲ ସେଫାଲ ହେଇକରି ରହିଛେ 22 ପଞ୍ଚାୟତ, ଆର୍ ସଇଁତଲାକେ ଯୁଡ଼ବାର ଲାଗି ଇଟାନ ଗୁଟେ ହିଁ ବାଟ। ଏନ୍ତାଥି ବର୍ଷା ମାସ ଆଇଲେ ନଏଦନେ ଗୁର୍ଦୁଟେ ପାଏନ୍ ଭରି ଯାଏସି, ଯାହାର୍ ଲାଗି ସ୍କୁଲ କଲେଜ ଡାକ୍ତରଖାନା ସରକାରୀ ଆର୍ ବେସରକାରୀ କାମ ଲାଗି ବନେ ହଇରାଣ ହେସନ୍ ଲୁକେ। ହେଲେ ନଏଦ ଉପରେ ବ୍ରିଜ୍ କାମ ଚାଲିଛେ ଯେ ସରବାର ନା ନାଇଁ ଧରବାର। ବହୁତ ଅସୁବିଧା ହେଉଛି, ଛୁଆପୁତା ଯେ ନି ପାରବାର, କେନ୍ ଡେଲିଭରି ମେକିଣା ମାନେ ବି ଯାଇନି ପାର୍ବାର, ଅସୁବିଧା ଗୁରୁଦୁ ହେଇଛେ। ବୁଢ଼ା ବୁଢ଼ି କେନ୍ ବେମାର ସେମାର ପଡ଼ିଲେ ସିଆଡ଼େ 20 କିଲୋମିଟର ବୁଲି କରି ଯାଉଛୁ। ବର୍ଷା ଦିନେ କାଁ କର୍ମା ଆର୍ ବୁଲି ବୁଲା କରି ଯାଉଛୁ ଆର୍। ଇଟା ଆଗର ବାଲା ତ ନି କରିପାରିଲା, ଇଟା ନୂଆ ହେଇକି ଟ୍ରେନର ପଇସା ଆର୍ ଇଟା କରୁଛେ। ଇଟା ବହୁତ ଅସୁବିଧା ହେଉଛି, ଇଟା ଆମେ ଯିବାର ଆମର ବହୁତ ଅସୁବିଧା ହେଉଛି। 20-30 କିଲୋମିଟର କିନ୍ଦ୍ରି କରି ଯାଉଛୁ ସାଇଁତଲାକେ। ଇଟା ନଦୀ ପାଣି ଟିକେ ଶୁଖିଛି, ପାଣି ତ ଆମେ ଡେକି କରି ଯାଉଛୁ, ସାଇକେଲ ମୋଟର ସାଇକେଲ ସବୁ ଡେକି କରି ନଉଛନ୍, ବୋହି କରି ନଉଛନ୍। ହଁ ବହୁତ ସୁବିଧା ହେବା ଜଲ୍ଦି ହେଲେ। ପାଟଣାଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ସଇଁତଲା ଲାଞ୍ଚ ନଦୀକେ ବିଜୁ ସେତୁ ଯୋଜନାରେ ବ୍ରିଜ୍ କାମର ମୂଲ ହୋଇଥିଲା। 2016 ମସିହାରେ 15 କୋଟି ଟଙ୍କାରେ ବ୍ରିଜ୍ କାମ ମୂଲ ହୋଇଥିଲା ବେଲକେ 9 ବଛର ବିତି ଯାଇଥିଲେ ବିଲ୍ ଏପତକର କାମ ନୁହେଁ ସରେ। ଠିକାଦାର ଆର୍ ପ୍ରଶାସନର ଅବହେଳା ଲାଗି କାମଟା ଅଧାନୁ ବନ୍ଦ ହୋଇଯାଇଥିଲା, ଯାହାକେ ନେଇକରି ସ୍ଥାନୀୟ ଲୋକେ ଜଳ ସତ୍ୟାଗ୍ରହ ସାଙ୍ଗେ ରାସ୍ତା ବିଲ୍ ଛେକିଥିଲେ। ଆଗ୍ରର ବିଜେଡ଼ି ସରକାର ସମୟାନେ ସଇଁତଲା ଲୋକକୁ ବ୍ରିଜ୍ ବନାବାର କଥା ଦେଇ ଧୋକା ଦେଇଥିଲେ। ସିଆଡ଼େ ଘଟଣାକେ ନେଇକରି ଟିଟିଲାଗଡ଼ ସବ୍ କଲେକ୍ଟର କହିଛନ୍ ଜଲ୍ଦି କାମ ସରାବାର ଲାଗି ବିଭାଗୀୟ ଅଧିକାରୀଙ୍କ ସାଙ୍ଗେ କଥା ହେବେ। ବାପରେ ନେଇ କହୁନ ନା, ସେଟା ତ କହିଲା ଦୁଃଖର ଆଖିର ପାଣି ଝରିଯିବା ବୁଝିଲେ କି ନାହିଁ। ପିଲାମାନେ ଡୁଆଁରେ ଯାଉଛନ୍, ଡୁଆଁ ତ ଡୁଆଁର ଅବସ୍ଥା ବି ଶୋଚନୀୟ, 25 କିଲୋମିଟର ଦେଇକରି ଯାଉଛୁଁ, ତ ସେ ରାସ୍ତା ବି ଡଙ୍ଗରମୁଡ଼ା ରାସ୍ତା ବି ଯେନ୍ ଅବସ୍ଥାରେ ଅଛେ, ପ୍ରଶାସନକେ ଜଣେ ଜଣେ ଆମେ ଥକି ଗଲୁନ, ତ ଇ ରୋଡ଼ କେନ୍ତା କରି ଜଲ୍ଦି ହେଇପାର୍ବା? ଡଙ୍ଗରମୁଡ଼ା ରାସ୍ତା ଆଉ ବ୍ରିଜ୍ ବି କେନ୍ତା କରି ସମ୍ପୂର୍ଣ୍ଣ ହେବାର୍ ଲାଗି ଆର୍ଡି ଡିପାର୍ଟମେଣ୍ଟକେ ଆମେ ଅନୁରୋଧ କରୁଛୁଁ, ନିଜେ ରହିକରି ତଦାରଖ କରିକରି କେନ୍ତା ସମ୍ପୂର୍ଣ୍ଣ କରିବେ ତାର ଉପରେ ଧ୍ୟାନ ଦଉନ୍, ଆଉ ଠିକାଦାର ମହାଶୟ ବି ଟିକେ ଧ୍ୟାନ ଦଉନ୍। ଯାହା ବି କାମ ତ ଏବେ ସ୍ପିଡ଼ଲି ଚାଲିଛେ, ଆଉ ଟିକେ ସ୍ପିଡ଼ ଚାଲ୍ବାର୍ ଲାଗି ମୁଇଁ ପ୍ରଶାସନକେ ଅନୁରୋଧ କରୁଛେ। ଫାର୍ଷ୍ଟ ଆମେ ଗୋଟେ ଫ୍ୟାକ୍ଚୁଆଲ ରିପୋର୍ଟ ଗୋଟେ କମିଟି କରିଦେବୁ, ସବମିଟ୍ କରିବେ କି ହ୍ୱାଟ ଆର୍ ଦ ରିଜନ୍ସ କ'ଣ ପାଇଁ ସେଟା ସରିନି କରିକି, ତାପରେ ଯେଉଁ ବି ଲାଇନ୍ ଡିପାର୍ଟମେଣ୍ଟ ସେଥିରେ ଅଛି ତାଙ୍କୁ ଇନ୍ଷ୍ଟ୍ରକ୍ସନ୍ ଦିଆଯିବ, ଯେତେ ଶୀଘ୍ର ହେଇପାରିବ ସେଟାକୁ ସାରିବା। ଏ ବ୍ରିଜ୍ ଜଲ୍ଦି ହେଲେ ଲୁକର ଦୁଃଖ ଦୂର ହେବା ବୋଲି ଆଶ କରିଛନ୍। ଟିଟିଲାଗଡ଼ରୁ ଅଜିତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।